ବନ୍ଧୁଗଣ, ଆସନ୍ତା 22 ଅଗଷ୍ଟ ରବିବାର ଦିନ ପଡ଼ିବାକୁ ଯାଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ବା ଯାହାକୁ ଆମେ ରକ୍ଷାବନ୍ଧନ ରୂପରେ ମାନିଥାଉ। ଏହି ରକ୍ଷାବନ୍ଧନରେ ମାତା ଲକ୍ଷ୍ମୀ କିଛି ରାଶିର ବ୍ୟକ୍ତିମାନଙ୍କର ଉପରେ ତାଙ୍କର କୃପାଦୃଷ୍ଟି ପକାଇବାକୁ ଯାଉଛନ୍ତି, ବା ଧନର ବର୍ଷା ମଧ୍ୟ କରିପାରନ୍ତି। ତେବେ ଏହା ସହିତ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ମଧ୍ୟ କିଛି ରାଶିର ବ୍ୟକ୍ତିମାନଙ୍କର ଉପରେ ରହିବ, ଯାହାଦ୍ୱାରା ସେମାନଙ୍କର ଭାଗ୍ୟ ଅତି ଶୀଘ୍ର ବଦଳିବାକୁ ଯାଉଛି। ବନ୍ଧୁଗଣ, ପ୍ରତ୍ୟେକ ମନୁଷ୍ୟଙ୍କ ଜୀବନରେ ଦୁଃଖ ଆସିଥାଏ ତ କେତେବେଳେ ଜୀବନରେ ସୁଖ ଆସିଥାଏ। ଜୀବନରେ ଦୁଃଖ ନଥିଲେ କେବେ ସୁଖର ଅନୁଭବ ହୋଇନଥାଏ। ତେବେ ବନ୍ଧୁଗଣ, ଏହିସବୁ ପରିବର୍ତ୍ତନର କାରଣ ଗ୍ରହମାନଙ୍କର ଚଳନ ହେତୁ ହୋଇଥାଏ। କୌଣସି ବ୍ୟକ୍ତିର ଜୀବନରେ ଘଟୁଥିବା ଘଟଣା ପଛରେ ଗ୍ରହମାନଙ୍କ ଚଳନ ହିଁ ଦାୟୀ ହୋଇଥାଏ। ପ୍ରତି 100 ବର୍ଷରେ ଥରେ ଗ୍ରହର ଚଳନରେ ପରିବର୍ତ୍ତନ ଆସିଥାଏ, ଏବଂ ସେହି ପରିବର୍ତ୍ତନ ହିଁ ବ୍ୟକ୍ତି ଜୀବନରେ ଦୁଃଖ ବା ସୁଖ ନେଇକରି ଆସିଥାଏ। ତେବେ ସେହିପରି ଦୀର୍ଘ 51 ବର୍ଷ ପରେ ଗ୍ରହରେ ବନିବାକୁ ଯାଉଛି ଅଦ୍ଭୁତ ମହାସଂଯୋଗ, ଯାହାଫଳରେ ଏହି ରାକ୍ଷୀ ପୂର୍ଣ୍ଣିମା ପରଠାରୁ ଏହି 5ଟି ରାଶିର ଭାଗ୍ୟ ବଦଳିବାକୁ ଯାଉଛି। ଏମାନଙ୍କର ଉପରେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ରହିବ। ତେବେ ଆସନ୍ତୁ ଜାଣିବା କ'ଣ କ'ଣ ସେହି ଭାଗ୍ୟଶାଳୀ 5 କୋଟି ରାଶି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, କନ୍ୟା ରାଶି। ଏହି କନ୍ୟା ରାଶିର ବ୍ୟକ୍ତିମାନଙ୍କୁ ଏହି ରକ୍ଷାବନ୍ଧନର ମହାସଂଯୋଗରେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତି ହେବ। ତା ସହିତ କୁଣ୍ଡଳୀରେ ଗ୍ରହମାନଙ୍କର ଗୋଚର ଯୋଗୁଁ ଅନେକ ଶୁଭଫଳ ପ୍ରାପ୍ତ ହେବ। ବ୍ୟବସାୟରେ ଲାଭବାନ ହେବେ। ପାରିବାରିକ ସୁଖଶାନ୍ତି ପ୍ରାପ୍ତି ହେବ। ଅଚାନକ ଗୁପ୍ତଧନ ପ୍ରାପ୍ତିର ମଧ୍ୟ ଯୋଗ ବନୁଅଛି। ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ନମ୍ବର 2, ମେଷ ରାଶି। ଏହି ମେଷ ରାଶିର ବ୍ୟକ୍ତିଙ୍କୁ ଏହି ରାକ୍ଷୀ ପୂର୍ଣ୍ଣିମାରେ ମା ଲକ୍ଷ୍ମୀଙ୍କର ଅଦ୍ଭୁତ କୃପା ଲାଭ ହେବ ଏବଂ ସେମାନଙ୍କର ଜୀବନ ସୁଖମୟ ହେବାକୁ ଯାଉଅଛି। ତା ସହିତ ମା ଲକ୍ଷ୍ମୀଙ୍କର କୃପା ପାଇଁ ଭାଗ୍ୟ ମଧ୍ୟ ଖୋଲିବ, କିନ୍ତୁ ପରିଶ୍ରମ ଜାରି ରଖନ୍ତୁ, ଉତ୍ତମ ଫଳ ପ୍ରାପ୍ତି ହେବ। ସମାଜରେ ପ୍ରତିଷ୍ଠିତ ହେବେ ଏବଂ ଶରୀର ମଧ୍ୟ ସୁସ୍ଥ ରହିବ। ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ନମ୍ବର 3, ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନଙ୍କର ଆଗାମୀ ସମୟରେ ନୂତନ ଯୋଜନା କରିବାର ସୁଯୋଗ ରହିଛି। ତା ସହିତ ମା ଲକ୍ଷ୍ମୀଙ୍କର ବିଶେଷ କୃପା ଯୋଗୁଁ ଏମାନଙ୍କର ଭାଗ୍ୟ ରାକ୍ଷୀ ପୂର୍ଣ୍ଣିମା ଠାରୁ ସମ୍ପୂର୍ଣ୍ଣ ଭାବେ ବଦଳିବାକୁ ଯାଉଛି। ଗୁପ୍ତ ଧନର ଅଚାନକ ପ୍ରାପ୍ତି ହେବାର ଯୋଗ ବନୁଅଛି। ବ୍ୟବସାୟରେ ବିଶେଷ ରୂପରେ ଉନ୍ନତି ହେବ। ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ନମ୍ବର 4, ମକର ରାଶି। ଏହି ମକର ରାଶିର କୁଣ୍ଡଳୀରେ ରାକ୍ଷୀ ପୂର୍ଣ୍ଣିମାର ମହାସଂଯୋଗ ଯୋଗୁଁ ଗ୍ରହମାନଙ୍କର ଅବସ୍ଥାନ ଫଳରେ ଶୁଭଫଳ ମିଳିବ। ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ମା ଲକ୍ଷ୍ମୀଙ୍କର କୃପାରୁ ସମସ୍ତ କାର୍ଯ୍ୟ ବହୁତ ସୁରୁଖୁରୁରେ ହେବ। ଅଚାନକ ଏକ ବଡ଼ ଧରଣର ଖୁସି ଖବର ମିଳିବ, ଯାହାଫଳରେ ଆପଣଙ୍କର ଭାଗ୍ୟକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବ। ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ନମ୍ବର 5, କୁମ୍ଭ ରାଶି। ଏହି କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ରକ୍ଷାବନ୍ଧନର ମହାସଂଯୋଗ ଯୋଗୁଁ ସମସ୍ତ ପ୍ରକାରର ସମୟ ମା ଲକ୍ଷ୍ମୀଙ୍କର କୃପାରୁ ଶାନ୍ଦାର ସାବ୍ୟସ୍ତ ହେବ। ଏହା ସହିତ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପାଇଁ ଏହି ରାଶିର ବ୍ୟକ୍ତିଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ତା ସହିତ ଇଚ୍ଛା ମୁତାବକ କାର୍ଯ୍ୟ ଏହି ଦିନରେ ସମ୍ପୂର୍ଣ୍ଣ କରିବେ, ଯାହାଦ୍ୱାରା ବିଶେଷ ଭାବରେ ସଫଳତା ପ୍ରାପ୍ତି ହେବ। ଏହି ରାକ୍ଷୀ ପୂର୍ଣ୍ଣିମା ଦିନଠାରୁ ଆପଣଙ୍କର ଭାଗ୍ୟ ଖୋଲିବାର ସମ୍ଭାବନା ବନୁଅଛି, କିନ୍ତୁ ସେଥିପାଇଁ ଧୈର୍ଯ୍ୟ ସହକାରେ କାମ କରନ୍ତୁ, ସଫଳତା ଅବଶ୍ୟ ପ୍ରାପ୍ତି ହେବ। ତେବେ ବନ୍ଧୁଗଣ, ଆପଣଙ୍କର ଯଦି ଏଥିମଧ୍ୟରେ କେଉଁ ରାଶି ହୋଇଥାଏ ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।